ପବିତ୍ର ସାବିତ୍ରୀ ବ୍ରତ ଓଡ଼ିଶା ସମେତ ସାରା ଭାରତରେ ପାଳନ କରାଯାଇଥାଏ। ଏହି ବ୍ରତକୁ ସଧବା ମହିଳାମାନେ ତାଙ୍କର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ କରିଥାନ୍ତି। ଏହି ବ୍ରତ କରିବା ଦ୍ୱାରା ପତି ପତ୍ନୀଙ୍କ ଜୀବନରେ ଏକ ମଜବୁତ ସମ୍ବନ୍ଧ ସୃଷ୍ଟି ହେବା ସହ ପରିବାରରେ ସର୍ବଦା ଖୁସିର ପରିବେଶ ରହିଥାଏ। ହିନ୍ଦୁ ଧର୍ମର ମାନ୍ୟତା ଅନୁଯାୟୀ ସାବିତ୍ରୀ ବ୍ରତ କରୁଥିବା ମହିଳାମାନଙ୍କର ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହୋଇଥାଏ। ଏପରିକି ସାବିତ୍ରୀ ବ୍ରତ କରିବା ଦ୍ୱାରା ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ କରିବା ସହ ସନ୍ତାନ ପ୍ରାପ୍ତିର ଖୁସି ମଧ୍ୟ ମିଳିଥାଏ। ଯଦି ମହିଳାମାନେ ନିଜର ଜୀବନରେ ଖୁସି ଏବଂ ପାରିବାରିକ ସମ୍ପର୍କକୁ ମଜବୁତ କରିବାକୁ ଚାହାନ୍ତି, ତେବେ ସେମାନେ ସାବିତ୍ରୀ ବ୍ରତ ନିଶ୍ଚିତ କରିବା ଉଚିତ। ହେଲେ ଦର୍ଶକ ବନ୍ଧୁ, କ'ଣ ରହିଛି ସାବିତ୍ରୀ ବ୍ରତ ପଛର କାହାଣୀ? କ'ଣ ପାଇଁ ଏହି ବ୍ରତକୁ ସଧବା ମହିଳାମାନେ ଅତି ନିଷ୍ଠାର ସହ କରିଥାନ୍ତି? ଏହି ବ୍ରତ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ? ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସହଯୋଗ ଭାବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଏହି ବର୍ଷ ସାବିତ୍ରୀ ବ୍ରତ 6 ଜୁନରେ ପଡ଼ିଅଛି। ଏହି ଦିନ ସାବିତ୍ରୀ ବ୍ରତ ସାରା ଓଡ଼ିଶାରେ ପାଳନ କରାଯିବ। ସାବିତ୍ରୀ ବ୍ରତର ଉତ୍ପତ୍ତି ପଛର କାହାଣୀ କିଛି ଏପରି। କାହାଣୀ ଅନୁଯାୟୀ ଭଦ୍ର ଦେଶର ରାଜା ଥିଲେ ଅଶ୍ୱପତି। ତାଙ୍କର କୌଣସି ସନ୍ତାନ ନଥିଲା। ରାଜା ସନ୍ତାନ ପ୍ରାପ୍ତ କରିବା ପାଇଁ ଏକ ଯଜ୍ଞର ଆୟୋଜନ କରି ପ୍ରତିଦିନ ମନ୍ତ୍ର ଉଚ୍ଚାରଣ ସହ 1 ଲକ୍ଷ ଆହୁତି ଦେଉଥିଲେ। ଏହିଭଳି 18 ବର୍ଷ ପର୍ଯ୍ୟନ୍ତ ରାଜା ଯଜ୍ଞ କରିଥିଲେ। ଏହାପରେ ତାଙ୍କୁ ଏକ କନ୍ୟା ସନ୍ତାନ ପ୍ରାପ୍ତି ହୋଇଥିଲା। ସେହି କନ୍ୟାର ନାମ ସାବିତ୍ରୀ ରଖାଯାଇଥିଲା। ସାବିତ୍ରୀ ବଡ଼ ହେବା ପରେ ତାଙ୍କର ବିବାହ ବୟସ ଆସିଯାଇଥିଲା। ହେଲେ ତାଙ୍କୁ କୌଣସି ସଠିକ୍ ମନପସନ୍ଦର ବର ମିଳୁନଥିଲା। ବର ନ ମିଳିବାରୁ ରାଜା ତାଙ୍କର କନ୍ୟା ସାବିତ୍ରୀକୁ କୁହନ୍ତି, "ତୁମ ପାଇଁ ନିଜେ କୌଣସି ବର ପସନ୍ଦ କର।" ଏହାପରେ ସାବିତ୍ରୀ ନିଜ ପାଇଁ ବର ଖୋଜିବାକୁ ନିଜେ ବାହାରି ପଡ଼ିଥିଲେ। ସାବିତ୍ରୀ ବର ଖୋଜରେ ଯାଇ ତପୋବନ ପହଞ୍ଚି ସେଠାରେ ସେ ଜଙ୍ଗଲରେ ରହୁଥିବା ଧୂମସେନଙ୍କ ପୁତ୍ରଙ୍କୁ ଭେଟିଥିଲେ। ଧୂମସେନଙ୍କର ପୁତ୍ର ସତ୍ୟବାନଙ୍କୁ ଦେଖି ସାବିତ୍ରୀ ତାଙ୍କୁ ତାଙ୍କର ବର ଭାବେ ପସନ୍ଦ କରିଥିଲେ। ସାବିତ୍ରୀ ଘରେ ପହଞ୍ଚି ତାଙ୍କ ପିତାଙ୍କୁ ସେହି କଥା କହିଥିଲେ। ପରନ୍ତୁ ସେଠାରେ ନାରଦ ମୁନି ପ୍ରକଟ ହୋଇ କହିଥିଲେ, ସତ୍ୟବାନ ଗୁଣବାନ ଏବଂ ଧାର୍ମିକ ବ୍ୟକ୍ତି, କିନ୍ତୁ ତାଙ୍କର ଆୟୁ ବହୁତ କମ୍। ଏକ ବର୍ଷ ପରେ ତାଙ୍କର ମୃତ୍ୟୁ ହୋଇଯିବ। ରାଜା ତାଙ୍କର କନ୍ୟା ସାବିତ୍ରୀଙ୍କୁ କୁହନ୍ତି, "ପୁତ୍ରୀ, ତୁମେ ଆଉ କାହାକୁ ବର ଭାବେ ଚୟନ କର। ସତ୍ୟବାନ ଅଳ୍ପ ଆୟୁ ଅଟନ୍ତି। ସେ ଏକ ବର୍ଷ ଭିତରେ ମୃତ୍ୟୁବରଣ କରିବେ।" କିନ୍ତୁ ସାବିତ୍ରୀ କହିଲେ, କନ୍ୟା ତାର ବର ଥରେ ଚୟନ କରିଥାଏ। ମୁଁ ବିବାହ କରିବି ତ କେବଳ ସତ୍ୟବାନଙ୍କୁ, ନଚେତ୍ କାହାକୁ ବି ନାହିଁ। ସାବିତ୍ରୀଙ୍କ ଜିଦି ଯୋଗୁଁ ଅଶ୍ୱପତି ଦୁହିଁଙ୍କ ବିବାହ କରାଇଥିଲେ। ସାବିତ୍ରୀ ସତ୍ୟବାନଙ୍କୁ ବିବାହ କରି ସତ୍ୟବାନଙ୍କ ସହ ଖୁସିରେ ରହିବାକୁ ଲାଗିଲେ। ସାବିତ୍ରୀଙ୍କୁ ନାରଦ ମୁନି ତାଙ୍କର ସ୍ୱାମୀଙ୍କର ମୃତ୍ୟୁର ଦିନ ଆଗରୁ କହିଥିଲେ। ଯେତେବେଳେ ସତ୍ୟବାନଙ୍କର ମୃତ୍ୟୁର ଦିନ ପାଖେଇ ଆସିଲା, ସାବିତ୍ରୀ ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଥିଲେ। ସାବିତ୍ରୀ 3 ଦିନ ଆଗରୁ ଉପାସ ରହି ଭଗବାନଙ୍କୁ ଧ୍ୟାନ କରିବାକୁ ଲାଗିଲେ। ପ୍ରତିଦିନ ପରି ସତ୍ୟବାନ ଜଙ୍ଗଲକୁ କାଠ କାଟିବାକୁ ବାହାରିଥିଲେ। ହେଲେ ସେହିଦିନ ସାବିତ୍ରୀ ତାଙ୍କ ସହ ଯାଇଥିଲେ। କାଠ କାଟୁଥିବା ସମୟରେ ସତ୍ୟବାନଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ସେ ସାବିତ୍ରୀଙ୍କ କୋଳରେ ମୁଣ୍ଡ ଦେଇ ବିଶ୍ରାମ କରିଥିଲେ। ସେହି ସମୟରେ ସାବିତ୍ରୀଙ୍କ ସମ୍ମୁଖରେ ଯମରାଜ ପ୍ରକଟ ହୋଇ ସେ ସତ୍ୟବାନଙ୍କ ପ୍ରାଣ ହରି ନିଜ ସହ ନେଇ ଆଗକୁ ଚାଲିଲେ। ଯମରାଜଙ୍କ ପଛେ ପଛେ ସାବିତ୍ରୀ ମଧ୍ୟ ଚାଲିବାକୁ ଲାଗିଲେ। ଯମରାଜ ସାବିତ୍ରୀଙ୍କୁ ବୁଝାଇଥିଲେ, ଏହା ହିଁ ବିଧିର ବିଧାନ। ତୁମେ ମୋ ପଛରେ ନ ଆସି ଘରକୁ ଚାଲିଯାଅ। ପରନ୍ତୁ ସାବିତ୍ରୀ ଯମରାଜଙ୍କ କଥା ନ ମାନି ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ ଏବଂ କହୁଥାନ୍ତି କି, ମୁଁ ଆପଣଙ୍କୁ ମୋ ସ୍ୱାମୀଙ୍କୁ ନେଇଯିବାକୁ ଦେବି ନାହିଁ। ସାବିତ୍ରୀଙ୍କ ସ୍ୱାମୀ ଶ୍ରଦ୍ଧା ଦେଖି ଯମରାଜ ସାବିତ୍ରୀଙ୍କୁ କହିଲେ, ତୁମେ ମୋତେ କୌଣସି ବର ମାଗିପାର, ତାହା ମୁଁ ନିଶ୍ଚିତ ପ୍ରଦାନ କରିବି, ହେଲେ ସତ୍ୟବାନଙ୍କ ଜୀବନ ନୁହେଁ। ସାବିତ୍ରୀ ବରରେ ତାଙ୍କର ଅନ୍ଧ ଶାଶୁ ଶ୍ୱଶୁରଙ୍କୁ ଠିକ୍ କରିବାର ବର ମାଗିଥିଲେ। ଯମରାଜ ସେହି ବର ପ୍ରଦାନ କରି ସାବିତ୍ରୀଙ୍କୁ ଫେରିଯିବାକୁ କହିଥିଲେ। ହେଲେ ପୁନଃ ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯମରାଜଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଯମରାଜ କହିଲେ, ଦେବୀ, ତୁମେ ମୋ ପଛେ ପଛେ କ'ଣ ପାଇଁ ଆସୁଛ? ସାବିତ୍ରୀ କହିଥିଲେ, ମୁଁ ମୋ ସ୍ୱାମୀଙ୍କ ପଛେ ପଛେ ଚାଲୁଅଛି, ଏଥିରେ କ'ଣ ଅସୁବିଧା ରହିଛି? ଏହା ମୋର କର୍ତ୍ତବ୍ୟ ଅଟେ। ଯମରାଜ ଏହା ଶୁଣି ସାବିତ୍ରୀଙ୍କୁ ଆଉ ଏକ ବର ମାଗିବାକୁ କହିଥିଲେ। ସାବିତ୍ରୀ ଯମରାଜଙ୍କୁ 100 ପୁତ୍ର ଏବଂ ସୌଭାଗ୍ୟବତୀ ହେବାର ବର ମାଗିଥିଲେ। ଯମରାଜ ସେହି ବରଦାନ ସାବିତ୍ରୀଙ୍କୁ ପ୍ରଦାନ କରିଥିଲେ। ହେଲେ ସାବିତ୍ରୀ ଯମରାଜଙ୍କୁ କହିଲେ, ପ୍ରଭୁ, ମୁଁ ଏକ ପତିବ୍ରତା ନାରୀ। ଆପଣ ମୋତେ ପୁତ୍ରବତୀ ହେବାର ବର ଦେଲେ, ହେଲେ ମୋର ସ୍ୱାମୀଙ୍କ ପ୍ରାଣ ଆପଣ କିଭଳି ନେଇପାରିବେ? ଏହା ଶୁଣିବା ପରେ ଯମରାଜଙ୍କୁ ସତ୍ୟବାନଙ୍କ ପ୍ରାଣ ଛାଡ଼ିବାକୁ ପଡ଼ିଥିଲା। ଯମରାଜ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ସାବିତ୍ରୀ ତାଙ୍କର ସ୍ୱାମୀ ଶୋଇଥିବା ସ୍ଥାନକୁ ଆସି ଦେଖିଲେ ସତ୍ୟବାନ ଜୀବିତ ଅଛନ୍ତି। ଏହାପରେ ଦୁହେଁ ଖୁସିରେ ନିଜ ଘରକୁ ଫେରି ଯାଇଥିଲେ। ଦର୍ଶକ ବନ୍ଧୁ, ସାବିତ୍ରୀ ତାଙ୍କର ପତିଙ୍କ ଜୀବନ ରକ୍ଷା କରିବାକୁ ଯାଇ ଏବଂ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଉପବାସ ରହି ଭଗବାନଙ୍କୁ ଆରାଧନା କରିଥିଲେ। ସେହି ଦିନଠାରୁ ସାବିତ୍ରୀ ଦେବୀଙ୍କ ନାମ ଅନୁଯାୟୀ ସାବିତ୍ରୀ ବ୍ରତ ପ୍ରତ୍ୟେକ ସଧବା ନାରୀ ପାଳନ କରି ଆସୁଛନ୍ତି। ସାବିତ୍ରୀ ବ୍ରତ ଦିନ ସଧବା ନାରୀମାନେ ଏହି ବ୍ରତ କଥା ଶ୍ରବଣ କରି ସୌଭାଗ୍ୟବତୀ ହେବା ସହ ନିଜ ପାରିବାରିକ ଜୀବନ ଖୁସିରେ କାଟିଥାନ୍ତି।